ଆପଣମାନେ ଅମିତାଭ ବଚ୍ଚନଙ୍କ ନାଁ ନିଶ୍ଚୟ ଶୁଣିଥିବେ। ସେ ହିନ୍ଦୀ ସିନେମା ଜଗତର ସବୁଠାରୁ ବଡ଼ ସୁପରଷ୍ଟାର ଅଛନ୍ତି। ତାଙ୍କୁ ତାଙ୍କର ଫ୍ୟାନ୍ମାନେ ଶ୍ରଦ୍ଧାରେ ବିଗ୍ ବି ଭାବେ ଅଭିହିତ କରିଥାନ୍ତି। ଅମିତାଭ ବଚ୍ଚନ 1942 ମସିହା ଅକ୍ଟୋବର ମାସ 11 ତାରିଖ ଦିନ ଉତ୍ତରପ୍ରଦେଶ ଏଲାହାବାଦ ସହରରେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ବାପାଙ୍କ ନାଁ ହରିବଂଶ ରାୟ ବଚ୍ଚନ ଓ ମାଙ୍କ ନାଁ ତେଜି ବଚ୍ଚନ। ତାଙ୍କର ବାପା ହରିବଂଶ ରାୟ ହିନ୍ଦୀ ସାହିତ୍ୟରେ ଜଣେ ପ୍ରସିଦ୍ଧ କବି ଥିଲେ। ଅମିତାଭ ବଚ୍ଚନଙ୍କର ମା ତେଜି ବଚ୍ଚନ ଗୋଟିଏ ପଞ୍ଜାବୀ ଶିଖ ପରିବାରରୁ ଆସିଥିଲେ ଓ ସେ ଜଣେ ସମାଜସେବୀ ଥିଲେ। ଅମିତାଭ ବଚ୍ଚନଙ୍କର ଜଣେ ଛୋଟ ଭାଇ ଅଛନ୍ତି, ତାଙ୍କର ନାଁ ଅଜିତାଭ ବଚ୍ଚନ। ଜନ୍ମ ସମୟରେ ଅମିତାଭଙ୍କର ନାଁ ଇନକ୍ଲାବ ରଖାଯାଇଥିଲା, ପରେ ଏହାକୁ ବଦଳାଇ ଅମିତାଭ ରଖାଗଲା। ଅମିତାଭ ନାଁର ଅର୍ଥ ଏମିତି ଆଲୋକ ଯାହା କେବେ ଲିଭେ ନାହିଁ। ଅମିତାଭ ବଚ୍ଚନ ତାଙ୍କ ପ୍ରାରମ୍ଭିକ କଲେଜ ଶିକ୍ଷା ନୈନିତାଲ ସ୍ଥିତ ସେରୁଟ କଲେଜରୁ ସମାପ୍ତ କରିଥିଲେ ଏବଂ ଏହାପରେ ସେ ଦିଲ୍ଲୀ ୟୁନିଭର୍ସିଟି ଅଧୀନରେ ଥିବା କିରୋରୀ ମଲ୍ କଲେଜରୁ ତାଙ୍କର ଗ୍ରାଜୁଏସନ୍ ଡିଗ୍ରୀ ହାସଲ କରିଥିଲେ। ଅମିତାଭ ବଚ୍ଚନ ଫିଲ୍ମ ସାତ ହିନ୍ଦୁସ୍ତାନୀ ଜରିଆରେ ହିନ୍ଦୀ ଚଳଚ୍ଚିତ୍ର ଜଗତରେ ପାଦ ଦେଇଥିଲେ। ଏହି ଫିଲ୍ମରେ ସେ ଏକ କବି ଭୂମିକାରେ ଅଭିନୟ କରିଥିଲେ। ଏହି ଫିଲ୍ମଟି ଫ୍ଲପ୍ ସାବ୍ୟସ୍ତ ହୋଇଥିଲା। ଏହାପରେ ସେ ଏକାଧିକ ଫିଲ୍ମରେ ଅଭିନୟ କଲେ, କିନ୍ତୁ ଦୁର୍ଭାଗ୍ୟବଶତଃ ତାଙ୍କର ଅଧିକାଂଶ ଫିଲ୍ମ ଫ୍ଲପ୍ ହୋଇଯାଉଥିଲା। 1973 ମସିହାରେ ରିଲିଜ୍ ହୋଇଥିବା ଫିଲ୍ମ ଜଞ୍ଜିର ତାଙ୍କ କ୍ୟାରିୟରର ଟର୍ଣ୍ଣିଂ ପଏଣ୍ଟ ସାବ୍ୟସ୍ତ ହେଲା। ଏହି ଫିଲ୍ମଟି ସୁପରହିଟ୍ ସାବ୍ୟସ୍ତ ହେଲା। ଏହି ଫିଲ୍ମରେ ଅମିତାଭ ବଚ୍ଚନଙ୍କ ଅଭିନୟକୁ ଦର୍ଶକମାନେ ଖୁବ୍ ପସନ୍ଦ କରିଥିଲେ। ଏହି ଫିଲ୍ମ ଦ୍ୱାରା ସେ ବଲିଉଡରେ ନିଜର ଏକ ପରିଚୟ ସୃଷ୍ଟି କରିପାରିଲେ। ସେ ରାତାରାତି ଷ୍ଟାର ପାଲଟିଗଲେ। ତାପରେ ବଲିଉଡର ଅନେକ ନାମୀ ଦାମୀ ନିର୍ମାତା ଓ ନିର୍ଦ୍ଦେଶକ ଅମିତାଭ ବଚ୍ଚନଙ୍କୁ ନିଜ ଫିଲ୍ମରେ ଅଭିନୟ କରିବାକୁ ସୁଯୋଗ ଦେଲେ ଏବଂ ଏହାପରେ ତାଙ୍କର ଅଧିକାଂଶ ଫିଲ୍ମ ମଧ୍ୟ ସୁପରହିଟ୍ ସାବ୍ୟସ୍ତ ହେବାକୁ ଲାଗିଲା। ଫିଲ୍ମ ଶୋଲେ ତାଙ୍କ କ୍ୟାରିୟରର ସବୁଠାରୁ ସଫଳତମ ଫିଲ୍ମ। ଏହି ଫିଲ୍ମରେ ତାଙ୍କ ସହିତ ଧର୍ମେନ୍ଦ୍ର ଅଭିନୟ କରିଥିଲେ। ଏହି ଫିଲ୍ମରେ ଖଳନାୟକ ଭୂମିକାରେ ଅମଜଦ ଖାନ ଅଭିନୟ କରିଥିଲେ। ଏହି ଫିଲ୍ମରେ ଅମଜଦ ଖାନଙ୍କ ନାଁ ଥିଲା ଗବ୍ବର ସିଂ। ଅମିତାଭ ବଚ୍ଚନଙ୍କ ଚର୍ଚ୍ଚିତ ଓ ସୁପରହିଟ୍ ଫିଲ୍ମଗୁଡ଼ିକ ହେଲା ଅଜୁବା, ଆନନ୍ଦ, ଜଞ୍ଜିର, ଦିୱାର, ଶୋଲେ, ଅମର ଅକବର ଆନ୍ଥୋନି, ତ୍ରିଶୂଲ, ଡନ୍, ମୁକଦ୍ଦର କା ସିକନ୍ଦର, ଲାୱାରିସ, କାଲିଆ, ସତ୍ତେ ପେ ସତ୍ତା, ନମକ ହଲାଲ, ଶକ୍ତି, କୁଲି, ଶରାବୀ, ମର୍ଦ, ସହିଂସା, ଅଗ୍ନିପଥ, ଖୁଦା ଗୱାହ, ବଡ଼େ ମିଆଁ ଛୋଟେ ମିଆଁ, ମହବ୍ବତେଁ, ବାଗବାନ ଓ ସରକାର। ସିନେମା ବ୍ୟତୀତ ସେ ଟିଭି ଜଗତରେ ମଧ୍ୟ କାମ କରିଛନ୍ତି। ପ୍ରସିଦ୍ଧ ଟିଭି ଶୋ କୌନ ବନେଗା କରୋଡ଼ପତିରେ ସେ ଆଙ୍କରିଂ କରିଛନ୍ତି। ଏହି ଟିଭି ଶୋ ଦର୍ଶକଙ୍କ ଦ୍ୱାରା ଖୁବ୍ ଆଦୃତ ହୋଇଛି। ଅମିତାଭ ବଚ୍ଚନ 1973 ମସିହାରେ ହିନ୍ଦୀ ଫିଲ୍ମ ଅଭିନେତ୍ରୀ ଜୟା ବାଦୁରୀଙ୍କୁ ବିବାହ କରିଥିଲେ। ତାଙ୍କର ଦୁଇଟି ପିଲା ଅଛନ୍ତି, ଗୋଟିଏ ପୁଅ ଆଉ ଗୋଟିଏ ଝିଅ। ପୁଅର ନାଁ ଅଭିଷେକ ବଚ୍ଚନ ଓ ଝିଅର ନାଁ ଶ୍ୱେତା ନନ୍ଦ। ପୁଅ ଅଭିଷେକ ବଚ୍ଚନ ହିନ୍ଦୀ ଚଳଚ୍ଚିତ୍ରରେ ଅଭିନୟ କରୁଛନ୍ତି, କିନ୍ତୁ ଝିଅ ଶ୍ୱେତା ସାମ୍ବାଦିକ ରୂପେ କାମ କରୁଛନ୍ତି। ଅମିତାଭ ବଚ୍ଚନ ତାଙ୍କର ଉଚ୍ଚ କୋଟିର ଅଭିନୟ ପାଇଁ ବିଭିନ୍ନ ଆୱାର୍ଡ ମାନ ହାସଲ କରିଛନ୍ତି। ସେ ତିନିଥର ନ୍ୟାସନାଲ ଆୱାର୍ଡ ଜିତିଛନ୍ତି ଓ 14 ଥର ଫିଲ୍ମଫେୟାର ଆୱାର୍ଡ ହାସଲ କରିଛନ୍ତି। ଭାରତ ସରକାରଙ୍କ ଦ୍ୱାରା ତାଙ୍କୁ ପଦ୍ମଶ୍ରୀ ଓ ପଦ୍ମଭୂଷଣ ସମ୍ମାନରେ ସମ୍ମାନିତ କରାଯାଇଛି। ହିନ୍ଦୀ ସିନେମାରେ ତାଙ୍କର ଆଜୀବନ ଯୋଗଦାନ ପାଇଁ 2019 ମସିହାରେ ତାଙ୍କୁ ଦାଦା ସାହେବ ଫାଲକେ ପୁରସ୍କାରରେ ସମ୍ମାନିତ କରାଯାଇଛି। ଏହା ହେଲା ବଲିଉଡ ସୁପରଷ୍ଟାର ଅମିତାଭ ବଚ୍ଚନଙ୍କର ସଂକ୍ଷିପ୍ତ ଜୀବନୀ। ଧନ୍ୟବାଦ।